ପ୍ରଭୁଙ୍କର ଧନ୍ୟବାଦ ଦେଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ। ବାଇବଲର ମୂଳ ବିଷୟ ମୁଁ ପାଇଲି। ମୁଁ ଖ୍ରୀଷ୍ଟିଆନ ଥିଲି, ଲୁଥରାନ୍ ଖ୍ରୀଷ୍ଟିଆନ। ଲୁଥରାନ୍ ମଣ୍ଡଳୀରେ ମଧ୍ୟ କାର୍ଯ୍ୟ କରୁଥିଲି। ମୁଁ ମଣ୍ଡଳୀର କାର୍ଯ୍ୟକାରୀ ନାହିଁ, ହସ୍ପିଟାଲର କାର୍ଯ୍ୟକାରୀ ଟେକ୍ନିସିଆନ୍। ରକ୍ତ ପରୀକ୍ଷା କାମ ମୋର, କିନ୍ତୁ ମୁଁ ମଣ୍ଡଳୀ ମଧ୍ୟ ଚଳାଉଥିଲି। ଯେତେବେଳେ ମୁଁ ସତ୍ୟ ଜାଣିଲି, ସେତେବେଳେ ଲୁଥରାନ୍ ମଣ୍ଡଳୀ ଠାରୁ ଅଲଗା ହେବାକୁ ପଡ଼ିଲା। ଯେହେତୁ ଡୁବନ ସେମାନେ ଗ୍ରହଣ କରିବେ ନାହିଁ, ମୁଁ ଡୁବନ ପାଇବାକୁ ଇଚ୍ଛା କଲି। ଆଉ ମୁଁ ସେଦିନ ଠାରୁ ଟିକେ ଭିନ୍ନ ଜୀବନ କାଟିଲି। ଏଇଟା 1985। ସେଇ ଦିନ ଠାରୁ ବହୁତ ଦିନ ପର୍ଯ୍ୟନ୍ତ ମୁଁ ସେମିତି ରହିଲି। ସେତେବେଳେ କୌଣସି ପେଣ୍ଟିକୋଷ୍ଟାଲ ଚର୍ଚ୍ଚ ଆମ ପାଖରେ ନଥିଲା। ଆଉ ଆର୍ ଷ୍ଟାନଲି ସେ ବ୍ରହ୍ମପୁରରେ ରହୁଥିଲେ। ସେଠିକି ଯାଇକି ଜୀବନ ପାଇବା ପାଇଁ ମୁଁ ଇଚ୍ଛା କଲି, କିନ୍ତୁ ମଝିରେ ଆଉ ଟିକେ କିଛି ଘଟଣା ଘଟିଲା, ଯାଇପାରିଲି ନାହିଁ, ରହିଗଲି। ପରେ ଫେରୁବାଲିରେ ଗୋଟେ ଚର୍ଚ୍ଚ ଥିଲା, ପେଣ୍ଟିକୋଷ୍ଟାଲ ଚର୍ଚ୍ଚ। ସେତେବେଳେ ଭିଟି ଜନ୍ ଥିଲେ ସେଠି। ସେ ବେମାର ପଡ଼ିଲେ, ହସ୍ପିଟାଲକୁ ଆସିଲେ। ତାଙ୍କ ସହିତ ଟିକେ ଦେଖା ସାକ୍ଷାତ ହେଲି। ସେଦିନ ଠାରୁ ସେ ମଧ୍ୟ ମୋତେ କହିଲେ, ଆମଠି ରୁବନ ଦିଆହେଉଛି। ଆଉ ମୁଁ 1993ରେ ମୁଁ ଗଲି, ସେଠି ଡୁବନ ପାଇଲି ଫେରୁବାଲିରେ। ତାପରେ ମୁଁ ବିଷମ କଟକ ଆସିଲି। ସେ ଡୁବନ ପାଇଲେ, ସେ ଅଲଗା ହେଲେ ବୋଲି ମୋତେ ମଣ୍ଡଳୀ ବାହାର କରିଦେଲେ। ଆଉ ମୁଁ ସେମିତି ଜୀବନ କାଟୁଥିଲି। ରାୟଗଡ଼ାକୁ ଯାଉଥିଲି, ଫେରୁବାଲି